ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଆସନ୍ତା ଷୋହଳ ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଭାରତୀୟ ପାଣିପାଗ ବିଭାଗ ଏ ନେଇ ସୂଚନା ଦେଇଛି ଯେ ବରଗଡ଼ ସମ୍ବଲପୁର ଝାରସୁଗୁଡ଼ା ସୁନ୍ଦରଗଡ଼ ଦେବଗଡ଼ ଅନୁଗୁଳ କେନ୍ଦୁଝର ଏବଂ ମୟୂରଭଞ୍ଜର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆମେ ଜାଣିବା ତା ପୂର୍ବରୁ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ତେବେ ସୁନ୍ଦରଗଡ଼ ଝାରସୁଗୁଡ଼ା ବରଗଡ଼ ସମ୍ବଲପୁର ଦେବଗଡ଼ ଅନୁଗୁଳ ଢେଙ୍କାନାଳ କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଓ ଯାଜପୁରରେ ଡିସେମ୍ବର ଏକତିରିଶ ତାରିଖ ଆଠଟା ତିରିଶ ମଧ୍ୟରେ ଘନ କୁହୁଡ଼ି ପାଇଁ ୟେଲୋୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ସେହିପରି ଉତ୍ତର ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି ଉପକୂଳ ଓଡ଼ିଶାରେ ମୟୂରଭଞ୍ଜ କେନ୍ଦୁଝର ଅନୁଗୋଳ ଢେଙ୍କାନାଳ ବୌଦ୍ଧ କନ୍ଧମାଳ କଳାହାଣ୍ଡି ରାୟଗଡ଼ାରେ ଗୋଟିଏରୁ ଦୁଇ ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି তো সেইপর পরবর্তী চব্বিশ ঘন্টা পরে বালেশ্বর ভদ্রক জাস্পুর কেন্দ্রাপড়া কটক জগৎসিংপুর খোর্ধা পুরি নয়াগড় কন্দমাল বৌদ্ধ অনগোল ঢেকানাড়ুঝর ময়ূরভঞ্জপ ঘন কুড়ি পড়িবার সম্ভাবনা থাকার ইয়ার্নিং জারি করা আগামী তিনদিন পর রাত্র তাপমাত্রার কৌশি বড় পরন হব না তিনদিন মধ্যে তিন ডিগ্রি ডিগ্রি সেলসিয় হ্রাস পাইব বলে কুয়া যাচ্ছে তপে পাণিপাগ বিশেষজ্ঞ মানে সূচনা দেওচনী বংগোপসাগৰৰ ওড়িশা মধ্য প্ৰৱেশ কৰাৰ উষ্ণ জলবাসপূৰ্ণ সামুদ্ৰিক পৱনৰে প্ৰভাৱৰে ৰাজ্যৰ শীত প্ৰকোপ কমিছে হেলে ৰাজ্য ৰাতিৰ তাপমাত্ৰা স্বাভাৱিক ঠাৰু অধিক ৰোবা বেলেগ অধিকাংশ স্থানত ঘন কুড়ি পঢ়ুবা বেলেগ দেখিব মিলুচিছে এতিসহ ৰাজ্যৰে আগ এইভাৱ পাগ জাৰি ৰিক পাণিপাগ কেন্দ্ৰ পক্ষুৰু সূচনা দিয়া যায় ত' এটা পানীপাগ বিজ্ঞান কেন্দ্ৰ পক্ষৰ লাটেষ্ট অপডেট আপোনাৰ কেও ছিল নিশ্চয় কমেণ্ট কৰি জনাইদে তাৰ সৈতে আগক লঘুচাপৰ প্ৰভাৱ কম ৰ এই সম্পৰ্কে সম্পূৰ্ণ অপডেট জানিব আমাৰ চেনেলটো সবসক্ৰাইব কৰি পাখৰ আছোঁ ঘণ্টি চিহ্নক দবাই দিয়